ଯିବା ଆମେ ଆମମାନଙ୍କ ପାଇଁ ହରା ଶବ୍ଦ ରାଧାରାଣୀ ଏବଂ କୃଷ୍ଣ ଶକ୍ତି କାରଣ ଶକ୍ତିର କୃପା ରାଧାରାଣୀ କୃପା ନହେଲେ କୃଷ୍ଣ ପାଖକୁ ଆମେ ଯାଇପାରିବା ନା, ରାଧାରାଣୀଙ୍କର କୃପା ନହେଲେ କୃଷ୍ଣଙ୍କ ଶକ୍ତି ଯାଇପାରେ ନା, କୃଷ୍ଣ କେବଳ ରାଧାଙ୍କର, କୃଷ୍ଣ କେବଳ ରାଧାଙ୍କର, ତା ରାଧାଙ୍କର କୃପା ନହେଲେ କୃଷ୍ଣ ପାଖକୁ ଯାଇପାରିବ, ସେଥିପାଇଁ ଆଗ ସମ୍ବୋଧନ ହରେ, ଯେ ହରେ ହେ କୃଷ୍ଣ ଶକ୍ତି ହେ ରାଧାରାଣୀ, ସେ କୃପା କଲେ ଆମେ କୃଷ୍ଣଙ୍କୁ ପାଇବା, ଇଏ ହେଉଛି ଆମ ପାଇ ଜର ଜରତରେ ଜୀବମାନଙ୍କ ପାଇଁ ବା ବୌଦ୍ଧ ଜୀବମାନଙ୍କ ପାଇଁ, କିନ୍ତୁ ଜି ଜଗତରେ ହେ ହରି ରାଧାରାଣୀ ଗୋପୀମାନେ ମଧ୍ୟ ଏ ହରିକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ସେମାନେ ହେ ହରି ହେ କୃଷ୍ଣ ହେ ରାମ, ସେଠି ହରା ଶବ୍ଦ ଉଭୟ ହରା ଶବ୍ଦରେ ସମ୍ବୋଧନରେ ହରେ, ହରି ଶବ୍ଦର ସମ୍ବୋଧନ ମଧ୍ୟ ହରେ, ଏ କଥା ଅଛି। ତେବେ ଏଇ ହରେ କୃଷ୍ଣ ଉଚ୍ଚାରଣ କରିକିରି ସେ ଓଙ୍କାର ଉଚ୍ଚାରଣ କଲେ ଯାହା ସବୁ ମିଳେ ଏସବୁ ମିଳୁଛି, ଏସବୁ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ପ୍ରଚେତ, କଳିଯୁଗରେ ଅନ୍ୟ କଥା କିଛି ନାହିଁ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ପ୍ରଚେତ, କଳେ ଦୋଷ ନିଧି ରାଜନସ୍ତି ମହାନ ଗୁଣ, କଳିଯୁଗରେ ବୃଦ୍ଧି ପରିମାଣ ସମୁଦ୍ର ପରିମାଣ ଦୋଷ ଅଛି, କିନ୍ତୁ ଗୋଟିଏ ମହାନ ଗୁଣ ଅଛି, ତାହା ହେଉଛି କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ପ୍ରଜିତ, ମୁକ୍ତ ସଙ୍ଗ ପରମ ପ୍ରଜିତ, କୃଷ୍ଣ କୀର୍ତ୍ତନ କଲେ ସହଜରେ ସହଜରେ ତ ଭବବନ୍ଧନ ମୁକ୍ତ ହେବ, ନିରପରାଧ ନାମ ନେଲେ ମୁଖ୍ୟ ଫଳ କୃଷ୍ଣ ପ୍ରେମ ମିଳିବ, ସେଟା କଥା କରୁଛି, କଳେ ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ପ୍ରଜିତ, ଭାଗବତ ଦ୍ୱାଦଶ ସ୍କନ୍ଧରେ ପାଇଛି। ଓକେ ପରୀକ୍ଷିତ ମହାରାଜ କୃଷକଦେବ ଗୋସ୍ୱାମୀ କହୁଛନ୍ତି, ହରେ ନାମ ହରେ ନାମ ହରେ ନାମେବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା, ଏସବୁ ବେଦର କଥା, ବୃହନାରଦୀୟ ପୁରାଣରେ ଏ କଥା କୁହାଯାଇଛି, ହରେ ନାମ ହରେ ନାମ ହରେ ନାମେବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା, କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, କେବଳ ହରିନାମର ଆଶ୍ରୟ ନେବା ପାଇଁ ପଡ଼ିବ, ନାମ ରୂପେ କୃଷ୍ଣ ଅବତାର, କଳିଯୁଗରେ ଅନ୍ୟ ଅବତାର ନାହିଁ, ନାମ ଅବତାର ହେଇଛନ୍ତି କୃଷ୍ଣ, ମଧୁରମ ମଧୁରମ ମେତନ ମଙ୍ଗଳ ମଙ୍ଗଳାନ ସକଳ ନିଗମ ବୋଲି ସତ୍ଫଳ ଉଚିତ ସ୍ୱରୂପମ ସକୃତ ବିପରିଗୀତ ସଦାହା ଭୃଗୁବର ନରମାତୃ ତାର ଏତେ କୃଷ୍ଣ ନାମ, ଏ ଶାସ୍ତ୍ରରେ କୁହାଯାଇଛି କୃଷ୍ଣ ନାମ ମଧୁର, ମଧୁରତମ ଠାରୁ ଅଧିକ ମଧୁର, ମଙ୍ଗଳତମ ଠାରୁ ଅଧିକ ମଙ୍ଗଳ, ସକଳ ନିଗମ ବୋଲି ସତ୍ଫଳ ବେଦ ରୂପ କଳ୍ପଲତାର ହେଉଛି ସର୍ବୋତ୍ତମ ଫଳ, ଏ କୃଷ୍ଣ ନାମ ସକୃତ ବିପରିଗୀତ ସଦା ହେଳା ଭୃଗୁବର ନରମାତୃ ତାର ଏତେ କୃଷ୍ଣ ନାମ, ଯେପରି ହଉ ଶ୍ରଦ୍ଧାର ହଉ ବା ହେଳାର ହଉ, ଯେପରି କୃଷ୍ଣ ନାମ ଉଚ୍ଚାରଣ କଲେ ଶ୍ରଦ୍ଧା ଭବବନ୍ଧନ ମୁକ୍ତ ହେଇଯିବ, ବିଭିନ୍ନ ଯୁଗରେ ବିଭିନ୍ନ ପ୍ରକାର ଅଛି, ମହାଭାରତରେ କୁହାଯାଇଛି ଅନେକୃତ ଯୁଗେ ଧର୍ମାସ୍ତ୍ରେ ତାୟାନ୍ମ ପରେ ମତା ଦ୍ୱାପରେ ଅନ୍ୟ ଏ ଭକ୍ତ କାଳ କଳାବନ୍ୟ ପ୍ରକୃତି, ତା ସତ୍ୟ ଯୁଗରେ ସାଧାରଣ ପନ୍ଥା ଗୋଟେ ପ୍ରକାର, ଶ୍ରେଷ୍ଠା ଯୁଗରେ ଅନ୍ୟ ପ୍ରକାର ହେଉଛି, ଦ୍ୱାପର ଯୁଗରେ ଅନ୍ୟ ପ୍ରକାର ହେଇଯାଉଛି, କଳି ଯୁଗରେ ଅନ୍ୟ ପ୍ରକାର ହେଇଯାଉଛି, ଇନକ୍ରିତ ଯୁଗ ଅର୍ ସତ୍ୟ ଯୁଗ ଦେଆର୍ ଆର୍ ଡିଫରେଣ୍ଟ ସେଟ୍ ଅଫ୍ ରିଲିଜିୟସ୍ ମେଥଡ୍ ଟୁ ବି ଫଲୋଡ୍ ବାଇ ହ୍ୟୁମାନ୍ ବିଙ୍ଗସ୍, ଇନ୍ କ୍ରେତାର ଯୁଗ ଦେ ଆର୍ ଚେଞ୍ଜଡ୍ ଇନ୍ ଟୁ ଆନାଦର୍ ଫର୍ ଦି ଧର୍ମ ଫର୍ ଦ୍ୱାପର ଯୁଗ is said to be still different from that of other jugas and dharma for kali yuga too is stated to be different one, bhagavata dvadaskanda 12th kind of bhagavatam says krute jadhyata visrutrita yajate makhe dvapare paricharyayam kaluta dhari kirtana, dvadaskanda bhagavata kvaiche krute yuga satya yugare dhyana yoga jadhyata visru treta yugare jat makhe ଯଜ୍ଞ
ଦ୍ୱାପରେ ପରିଚର୍ଯ୍ୟାୟାମ ଦ୍ୱାପର ଯୁଗରେ ବିଗ୍ରହ ପରିଚର୍ଯ୍ୟା ଷଡ଼ଶବତାର ପୂଜା ହେଇଛି କଳୌତ ହରିକେତନ ଏସବୁ ଫଳ କଳିଯୁଗରେ ହରିକେତନ ମିଳୁଛି ଦ୍ୟାଟ୍ ଉଇଚ୍ ଇଜ୍ ଆଚିଭ୍ଡ ଥ୍ରୁ ମେଡିଟେସନ୍ ଅଫ୍ ଶ୍ରୀ ବିଷ୍ଣୁ ଇନ୍ ସତ୍ୟଯୁଗ ପରଫର୍ମାନ୍ସ ଅଫ୍ ରିଲିଜିୟସ୍ ସାକ୍ରିଫାଇସେସ୍ ଇନ୍ ତ୍ରେତା ଯୁଗ ଆଣ୍ଡ ରାଇଚୁଆଲିଷ୍ଟିକ୍ ୱର୍ସିପ୍ ଇନ୍ ଦ୍ୱାପର ଯୁଗ କ୍ୟାନ୍ ବି ଆଟେଣ୍ଡ ଇନ୍ କଳିଯୁଗ ଥ୍ରୁ ମିୟର୍ ଚାଣ୍ଟିଂ ଅଫ୍ ଦିସ୍ ହରେ କୃଷ୍ଣ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ଏସବୁ କଥା ଶାସ୍ତ୍ର ସିଦ୍ଧାନ୍ତ ଶାସ୍ତ୍ରରେ ସିଦ୍ଧାନ୍ତ ଦିଆଯାଇଛି ଏସବୁ ମନଗଢ଼ା କଥା ନୁହେଁ ନାମ ତତ୍ତ୍ୱ ସମ୍ବନ୍ଧରେ ଏ ଶାସ୍ତ୍ର ସିଦ୍ଧାନ୍ତ ଅଛି ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତ ଗୀତା ଭାଇ ଯାହା ଶାସ୍ତ୍ରରେ ପ୍ରମାଣ ଦିଆହେଇଛି ତାହା ଗ୍ରହଣ କରିବା ପାଇଁ ପଡ଼ିବ ଶାସ୍ତ୍ର ଯେ ନ ମାନନ୍ତି ଅଶାସ୍ତ୍ରୀୟ ସେମାନେ କ'ଣ ନା ଶାସ୍ତ୍ର ଗୁରୁ ଲଙ୍ଘିନ ଶାସ୍ତ୍ରକୁ ଲଙ୍ଘନ କରୁଛନ୍ତି ଗୁରୁଙ୍କୁ ଲଙ୍ଘନ କରୁଛନ୍ତି ଏସବୁ କଥା କହୁଛି ବେଦାନ୍ତାଚାର୍ଯ୍ୟଙ୍କର ଅଭିମତ ବଳଦେବ ବିଦ୍ୟାଭୂଷଣ ମଧ୍ୟ ଏ ବିଷୟରେ କହିଛନ୍ତି ହରେ କୃଷ୍ଣଟି ମନ୍ତ୍ର ପ୍ରତୀକ ଗ୍ରହଣ ଷୋଡ଼ଶ ନାମ୍ନାତ୍ମା ଦ୍ୱାତ୍ରିଂଶ ଦକ୍ଷରେଣ ମନ୍ତ୍ରଣ ଉଚ୍ଚାରିତେନ ସ୍ଫୁରିତା କୃତ ନୃତ୍ୟା ରସନା ଜୁହାଦସ୍ୟ ସହ ବେଦାନ୍ତାଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ କହିଲେ ହରେ କୃଷ୍ଣ ମହାମନ୍ତ୍ରରେ 32 ଅକ୍ଷର ଅଛି 16 ନାମ ଅଛି 16 ନାମ 32 ଅକ୍ଷର ବିଶିଷ୍ଟ ଏ ମନ୍ତ୍ର ଉଚ୍ଚସ୍ୱରରେ ଉଚ୍ଚାରିତ ହେବା ଦ୍ୱାରା ଯାହାର ଜୁହା ନୃତ୍ୟ କରି ତାତ୍ପର୍ଯ୍ୟ ହେଉଛି ହରେ କୃଷ୍ଣ ବୋଲି 16 ନାମ 32 ଅକ୍ଷର ନାମାକ୍ଷର ବ୍ୟତୀତ ଅନ୍ୟ କୌଣସି ପ୍ରକାର କଳ୍ପିତ ନାମ କୀର୍ତ୍ତନ ଭ୍ରମବଶତଃ କେହି ନ ବୁଝନ୍ତୁ ଟୀକାକାର ଏ ବିଷୟରେ ଆମମାନଙ୍କୁ ସାବଧାନ କରିଛନ୍ତି ହରେ କୃଷ୍ଣ ମନ୍ତ୍ର ହିଁ କଳିର ମହାମନ୍ତ୍ର ଏହା ଛଡ଼ା ଅନ୍ୟ କୀର୍ତ୍ତନ ସିଦ୍ଧାନ୍ତ ବିରୁଦ୍ଧ କଥା ଏଗୁଡ଼ା ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ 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 ଷୋଡ଼ଶୀତାନି ନାମାନି ଦ୍ୱାତ୍ରିଂଶତ ବର୍ଣ୍ଣକାହାନୀ ହିଁ କଳୌତୁକେ ମହାମନ୍ତ୍ର ସମ୍ମତ ଜୀବତାରଣୀ ଏ ଅନନ୍ତ ସଂଗୀତାରେ କହୁଛେ ବର୍ଜିତ୍ୱାତ୍ ନାମି ତ ଦୁର୍ଜନୀ ପରିକଳ୍ପିତ ଛନ୍ଦବଦ୍ଧ ସୁସିଦ୍ଧାନ୍ତ ବିରୁଦ୍ଧମ ନାଭ୍ୟସିତ ପଦମ ତାରକମ ବ୍ରହ୍ମ ନାମି ତଦ ବ୍ରହ୍ମଣା ଗୁଣାଦୀନା କଳିସନ୍ତଣା ଦ୍ୟାଶ୍ରୁତି ସ୍ୱଦିଗତ ଘରେ ପ୍ରାପ୍ତ ଶ୍ରୀ ବ୍ରହ୍ମ ଶିଷ୍ୟେଣ ଶ୍ରୀ ନାରଦେନ ଧୀମତା ନାମି ତଦୁତ୍ତମ ସୌତ ପାରମ୍ପର୍ଯ୍ୟେଣ ବ୍ରହ୍ମଣ ଉତ୍ସୃଜୈ ତନ୍ ମହାମନ୍ତ୍ର ଯୌତ ଅନ୍ୟତ କଳ୍ପିତ ପରମ ମହାନାମିତି ଗାୟନ୍ତି ତେ ଶାସ୍ତ୍ର ଗୁରୁ ଲଙ୍ଘିନ ତତ୍ତ୍ୱ ବିରୋଧ ସମ୍ପୃକ୍ତ ତାଦୃଶ ଦୁର୍ଜନ ମତମ ସର୍ବଦା ପରିହାର୍ଯ୍ୟ ସଦା ହିତାର୍ଥିନା ସଦା ଅନନ୍ତ ସଂଗୀତାରେ କୁହାଯାଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ଷୋଳ ନାମ 32 ଅକ୍ଷର କଳିଯୁଗର ମହାମନ୍ତ୍ର ଜୀବତାରଣ ମନ୍ତ୍ର ଏ ଶାସ୍ତ୍ର ସିଦ୍ଧାନ୍ତ ଏହି ନାମ ବର୍ଜନ କରି ଦୁର୍ଜନ ପରିକଳ୍ପିତ ଛନ୍ଦବଦ୍ଧ ସୁସିଦ୍ଧାନ୍ତ ବିରୁଦ୍ଧ ରସ